ଛୋଟ ଧମକର ଉତ୍ପାତ ଦିନକୁ ଦିନ ବଢ଼ିଯାଉଥିଲା। ହସ୍ତୀ ହସ୍ତିନା ହାର ମାନିଗଲେ। ତାଙ୍କୁ ମାନିଲାନି ଛୁଆ। କେଜାଣି କେମିତି ତା'ର ରାଗ ଥିଲା ଗଛଲତାଙ୍କ ଉପରେ। ଗଛ ଓପାଡ଼ି ଖୁସି ହେଉଥିଲା ତା' ବଳୁଆ ପାଦରେ। ଶୁଣ୍ଢରେ କେବେ ଗଛ ଓପାଡ଼େ, ଝଡ଼ିଯାଏ ଡାଳପତ୍ର। ହାତୀଛୁଆ ଧମକର ଉତ୍ପାତ ବଢ଼ିଯାଉଥିଲା ଦିନକୁ ଦିନ। ଘରେ ବାହାରେ ମଇଳା ପକାଇ ପାଣି ନଷ୍ଟ କରୁଥିଲା। ଅନ୍ୟ କିଏ ଯଦି କଷ୍ଟ ପାଉଥିଲା, ତାକୁ ବହୁତ ଖୁସି ଲାଗୁଥିଲା। ତେଣୁ ସମସ୍ତେ ଧମକ ପାଇଁ ବିଚଳିତ ହୋଇଯାଇଥିଲେ। ହସ୍ତୀ ହସ୍ତିନୀଙ୍କ ଚିନ୍ତା ଦେଖି ଚନ୍ଦନ ମାଙ୍କଡ଼ କହିଲା, "କି ସାହାଯ୍ୟ କରିପାରେ ଏଇ ବାନର ଚତୁର?" ଚନ୍ଦନ ଶିକ୍ଷା ଦେବା ପାଇଁ କଲା କୌଶଳ। ତାକୁ ସବୁ ଜ୍ଞାନ ଜଣାଅଛି। ଚନ୍ଦନ ତା' ମନେ ମନେ ଭାବି ବସିଲା, ସିଧା ଆଙ୍ଗୁଳିରେ ବାହାରେନି ଘିଅ। ଚନ୍ଦନ ଜଙ୍ଗଲଠାରୁ ଗାଁ ଗଣ୍ଡାଯାଏ ନିତି ବୁଲୁଥାଏ। ଯେଉଁଠି ଦେଖିବ ନୂଆ ଦରବ, ତାକୁ ନେଇଆସିବ। ଲୋଭ କଲା ତାକୁ ଚମକ। ଦେଖିଦେଲା ଯେତେବେଳେ ବାରିକର ଦର୍ପ, ବୁଝା ପଡ଼ିଗଲା ଚନ୍ଦନକୁ ଅପୂର୍ବ ଉପାୟ ତନ୍ତୁର। ଦର୍ପଣକୁ ନେଇ ପଳେଇଲା ବାରିକକୁ ତା' ଜିଭ ଦେଖାଇ। ଜାଣିଗଲା ତା'ର ବିଧାନ। ଦର୍ପଣରେ ଆଲୁଅ ଚମକିବ କେମିତି? ଦର୍ପଣ ନେଇ ଚନ୍ଦନ ଉଚ୍ଚ ଡାଳରେ ବସିଗଲା। ଛୁଆ ଧମକର ରାସ୍ତାରେ ଆଲୁଅ ବିଛାଇ ଦେଲା। ଯେଉଁ ପଟରେ ଧମକ ଉଠାଏ ଆଖି, ସେହିପଟେ ଦେଖାଯାଏ ଆଲୁଅ। ଯେତେବେଳେ ପାଣିକୁ ମଇଳା କରିବାକୁ ଯାଏ, ସେତେବେଳେ ତାକୁ ଆଲୁଅ ଦେଖାଯାଏ। ଧମକ କହିଲା, "ଚମକ ଭଗବାନ! ସବୁବେଳେ ସିଏ ମତେ ହଇରାଣ କରୁଛି। ଯେଉଁ ଜାଗାରେ ଯାଉଛି ମୁଁ, ମୋ ଆଖିରେ ଆସି ପଡୁଛି।" ମୁଁ ଆଉ ଏମିତି କାହାକୁ ହଇରାଣ କରିବିନି ମା। Thanks for watching.